ହ୍ୟାଲୋ ସାଙ୍ଗମାନେ କେମିତି ଅଛନ୍ତି? ଆମର ଏଠି ତିର୍ତ୍ତୋଲ ମାର୍କେଟରେ ଗୋଟେ ନୂଆ ମଲ୍ ଖୋଲିଛି ଅନେଶତ ବଜାର। ଯାହା କିଣିବି ଅନେଶତ ଟଙ୍କାରେ। ତ ଏଇଟା ଗ୍ରୀନ୍ କଲର୍ର ପାପୋଛାଟା ବି ଅନେଶତ ଟଙ୍କା। ଆଉ ଇଏ ତିନିଟାକୁ ଦେଖୁଛନ୍ତି ସିଏ ବି ଅନେଶତ ଟଙ୍କା। ଏଇଟା ଡୋର୍ କ୍ଲିନର୍, ତା ସହିତ କାର୍ ବି କ୍ଲିନ୍ କରିପାରିବେ, ଆଉ ଫ୍ରିଜ୍ ବି। ଆଉ ଗୋଟେ ଟଏଲେଟ୍ କ୍ଲିନର୍ ଥିଲା ଯେଉଁଟା ୟେଲୋ କଲର୍ ସହ ପ୍ରାୟ ଆସୁଥିଲା ତା କଲରିଂ ଗୁଡ଼ା। ଆଉ ଏଇଟା ବାସନ ମଜା ଗୋଟେ ଲିକ୍ୱିଡ଼ ଆସିଥିଲା। ଏ ତିନିଟାକୁ ଅନେଶତ ଟଙ୍କା। ତାପରେ ବହୁତ ସୁନ୍ଦର ଲାଗିଲା ମୋତେ ଗୋଟେ ଜିନିଷ ଦେଖିକି, ଦୁଇଟା କାଚ ଗ୍ଲାସ୍କୁ ଅନେଶତ ଟଙ୍କା। ଆଉ ବହୁତ ବଡ଼ ବଡ଼ ସାଇଜ୍ ବି ଅଛି ତା'ର। ଆଉ କ'ଣ କଫି ହେଉ, ଚା' ହେଉ, କୋଲ୍ଡ ଡ୍ରିଙ୍କସ୍ ବି ଆ ଦେହରେ ପିଇପାରିବେ। ମୋତେ ବହୁତ ସୁନ୍ଦର ଲାଗିଲା। ଏ ସମସ୍ତଙ୍କଠୁ ଏଇ ଦୁଇଟା ଜିନିଷ ମୋତେ ବେଶୀ ଭଲ ଲାଗିଲା, କାହିଁକିନା ଦୁଇଟା ଜିନିଷକୁ ଅନେଶତ ଟଙ୍କା, ବାହାରେ କିଣିଲେ ଟିକେ ଅଧିକ ପଡ଼ିବ। ତ ସେ ଦେଖନ୍ତୁ ଗୋଟେ ବଢ଼ିଆ କିନା ଗୋଟେ ଲୁକ୍ ଆସୁଛି ଗ୍ରୀନ୍ କଲର୍ର। ଆଉ ଗୋଟେ ବୋଉ ଆଣିଛନ୍ତି ବ୍ଲାଙ୍କେଟ୍, ଯେଉଁଟା ଶୀତଦିନ ଆଗକୁ ଶୀତ ଦିନ ପାଇଁ ଆଣିଛନ୍ତି। ତା ସହିତ ଏଇଟା ଭାଗବତ ପଢ଼ିବେ ବସିକି, ସେଥିପାଇଁ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ